କଙ୍କଡ଼ା ମସୁର ଡାଲିର ତରକାରୀ ଯଦି ମୋ ଷ୍ଟାଇଲ୍ରେ କରି ଖାଇବେ ନା, ଭାରି ଟେଷ୍ଟ ଲାଗିବ। ଚାଲନ୍ତୁ, କେମିତି ବନେଇଛି ଦେଖିବା। ଏଠି ମୁଁ କଙ୍କଡ଼ା କଞ୍ଚା ନେଇଛି, ଧୋଇକି ରଖିଛି। ଏଠି ମୁଁ କଢ଼ା ବସେଇଥିଲି, ଗରମ ହେଇଗଲା। ସୋରିଷ ତେଲ ଦେଇ ଗୋଟା ଗରମ ମସଲା, ପିଆଜ ଦେଇ ଭାଜି ନେଲି। ଦୁଇ ତିନୋଟି କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ଏଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଭଲ ଭାବେ ଭାଜି ନେଲି। ଅଦା, ରସୁଣ, ଜିରା ପେଷ୍ଟ ମଧ୍ୟ ଦେଇ ଦେଇ କଷେଇ ନେଉଛି ମସଲାଟିକୁ। ମସଲାଟିକୁ ଭଲ ଭାବେ କଷେଇ ନେଲି। କଷେଇ ନେଇ ଏଠି ପାଣି ଟିକେ ଦେଇଦେଲି। ପାଣି ଦେଇ ଏଠି ମୁଁ ଗରମ ମସଲା ଗୁଣ୍ଡ ଆଉ ଦୁଇଟି ଟମାଟୋ କାଟିକି ଦେଇଦେଲି। ଦେଇ ଭଲ ଭାବେ ମସଲାଟିକୁ କଷେଇ ନେଇ ସେ କଞ୍ଚା କଙ୍କଡ଼ା ଗୁଡ଼ିକୁ ଦେଇଦେଲି। ଭାଜି ନାହିଁ, କଞ୍ଚା ହିଁ ଦେଲେ ଟେଷ୍ଟ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ଏଠି କଙ୍କଡ଼ା ଗୁଡ଼ିକୁ ଭଲ ଭାବେ କଷେଇ ନେଉଛି। ଯେମିତି ତା'ର ଆମିଷ ପାଣିଟିଏ ମରିବା ପର୍ଯ୍ୟନ୍ତ କଷେଇବେ। ଏଠି କଭର୍ କରି କରି ମୁଁ କଷଉଛି। ଆମିଷ ପାଣିଟି ମରିଯିବା ପରେ ମୁଁ ଅଳ୍ପ ନେଇଛି ଏଠି ମୁଁ ମସୁର ଡାଲି, ତାକୁ ଧୋଇକି ଭାଜିକି ନେଇଛି ଆଉ ଆଳୁ ଦୁଇଟି କାଟିକି ପକାଇ ଦେଇ ଭଲ ଭାବେ କଷଉଛି। କଷେଇ ନେଲା ପରେ ଏଠି ମୁଁ ପାଣି ଦେଇଦେଲି। ପାଣି ଦେଇ କଭର୍ କରିନେଲି। କଭର୍ କରି କିଛି ସମୟ ପରେ କାଢ଼ିଦେଲା ପରେ ତ ସିଝିଗଲାଣି। ମସୁର ଡାଲି ବି ଫିଟି ଯାଇଛି, ଆଳୁ ବି ସିଝି ଯାଇଛି। କେତେ ସୁନ୍ଦର ହେଇଛି ନା? ଏଇଭଳି ଯଦି ମସୁର ଡାଲି ଦେଇ କଙ୍କଡ଼ା ତରକାରୀଟି କରି ଖାଇବେ ନା, ଭାରି ସୁଆଦିଆ ଲାଗିବ। ଏଭଳି କରି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ଥରେ କରି ବନେଇ ଖା।